বন্ধুক আজ হেউি পবিত্র মহাশিবরাত্রি ভগবান শিব পাখের দীপ জলাইবা সময় কেবে করতে না সবু ভুল নচেত বহৎ শীঘ্র হয়ে যাবে ভিকারী বন্ধুকণ দেবী দেবতা পূজা কু সনাতন ধর্মের সবু মহত্বপূর্ণ অংশ বলে কুহযাই এইপরি কুহযাই যে আমি করে পামা মানিপ্রাই আলতি করে আলতি করা মনকু শান্ত এহা ব্যবতীত যদি আপনার ভগবান স্বচ্ছ মন রাজে আলতি করছেন তেমন ঘরের বা্তুদোষ দূর হয়ে যাই থাকে বাষক দূরকর প্রতিদিন দীপ জলাইবা নিহতি জরুরি অটে কিন্তু পবিত্র মহাশিবরাত্রি দিন দীপ জাল দ্বারা মনর সবু ইচ্ছা পূরণ হয়ে থাকে যদি আপনার দীপ জলাইবা সময় কিছু কথা উপরোন রাখুটি তে আপনার ঘরে সুখ শাখি সহ সমৃদ্ধি এবি আপোনাৰ আৰ্থিক সমস্যা হ'ব নাহি এটা আপোনাক ভগৱান শিৱকৰ আশীৰ্বাদ কিন্তু যদি আপোনাৰ দীপ জলাই সময়ত এইচবু কথা প্ৰত্যান ৰখু নহয় তাৰ আপোন সুখ শান্তি খুব শীঘ্ৰ চলি যায় ব্যতীত আপোনাৰ আৰ্থিক সমস্যাৰ সন্মুখীন হ'ব পাৰিব তেবে আচন্তু আজি আমি জাণিবা জাগৰ দীপ জলাই সময়তে কেও ক' ভুলচিত ତେବେ ଏହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରି ନିଅନ୍ତୁ ତେବେ ଆସନ୍ତୁ ଜାଣିବା ନମ୍ବର ୱାନ୍ ଯଦି ଆପଣ ମନ୍ଦିରରେ ଘିଅର ଦୀପ ଜଳାଉଛନ୍ତି ତେବେ ଆପଣଙ୍କୁ ଏଥିପାଇଁ ସ୍ୱଚ୍ଛ ଦୀପକର ବ୍ୟବହାର କରିବା ଉଚିତ ଏବଂ ଧଳା ରଙ୍ଗର ସଳିତା ବ୍ୟବହାର କରିବାକୁ ପଡ଼ିବ ଯଦି ଆପଣ ଘରେ ଦୀପ ଜଳାଉଛନ୍ତି ତେବେ ଆପଣ ଲାଲ ସୂତାର ସଳିତା ଦୀପରେ ଜଳାନ୍ତୁ ନମ୍ବର ଟୁ ବାସ୍ତୁଶାସ୍ତ୍ର ଅନୁସାରେ ଘରେ ସକାଳେ ଏବଂ ସନ୍ଧ୍ୟାରେ ପ୍ରତିଦିନ ଦୀପ ଜଳାଇବା ଦ୍ୱାରା ସକାରାତ୍ମକ ଶକ୍ତି ଉତ୍ପନ୍ନ ହୋଇଥାଏ ଏବଂ ଘରର ନକରାତ୍ମକ ଶକ୍ତି ନଷ୍ଟ ହୋଇଯାଇଥାଏ ଏହା ବ୍ୟତୀତ ଘରେ ସୁଖ ଶାନ୍ତି ଏବଂ ସମୃଦ୍ଧି ବଜାୟ ରହିଥାଏ ତେଣୁ ଶିବରାତ୍ରି ଦିନ ଠାକୁର ଘରେ ନିଶ୍ଚିନ୍ତ ଭାବରେ ଦୀପ ଜଳାନ୍ତୁ ନମ୍ବର ଥ୍ରୀ ଯଦି ଆପଣ ନିୟମିତ ଭାବରେ ଘରର ମୁଖ୍ୟ ଦ୍ୱାରରେ ଦୀପ ଜଳାଉଛନ୍ତି ତେବେ ଏହା ଦ୍ୱାରା ମାତା ଲକ୍ଷ୍ମୀ ଖୁସି ହୋଇଥାନ୍ତି କିନ୍ତୁ ଏହି କଥାର ଧ୍ୟାନ ରଖନ୍ତୁ ଯେ ଦୀପକୁ ସିଧା ତଳେ କେବେ ହେଲେ ରଖନ୍ତୁ ନାହିଁ ଏହାକୁ ରଖିବା ପାଇଁ ଚାଉଳ କିମ୍ବା ଅନ୍ୟ ଜିନିଷର ବ୍ୟବହାର କରନ୍ତୁ ଏଥିସହିତ ମହାଶିବରାତ୍ରି ଦିନ ସନ୍ଧ୍ୟା ସମୟରେ ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ ଦୀପ ଜାଳିବାକୁ ଭୁଲନ୍ତୁ ନାହିଁ ନମ୍ବର ଫୋର୍ କେବେ ବି ଜଳୁଥିବା ଦୀପକୁ ଫୁଙ୍କିକିରି ଲିଭାନ୍ତୁ ନାହିଁ ଏପରି କରିବା ଅଶୁଭ ବୋଲି କୁହାଯାଇଥାଏ ଏପରି କରିବା ଦ୍ୱାରା সমস্ত দেৱাী অসন্তুষ্ট হৈ থাকে তেণু দীপক ফুংকি কৰি কেবেহেলে লিভা নাই নম্বৰ ফাইভ যদি আপোনাৰ জাগৰ ব্ৰত পালন কৰীপ উঠিব পৰ্যন্ত উপবাসালন কৰো নিজৰ দীপকু কেৱহ লিভিব দিয়ন্তু নাহি যে পৰ্যন্ত মাহদ্বীপ ন উঠিছে তেবে বন্ধুক আপোনাৰ পবিত্ৰ মহাশিবৰাত্ৰি দিন দীপ জাতি সময় এইচবু নিয়মক কৰোঁ ଦେଖିବେ ଆପଣମାନଙ୍କର ସମସ୍ତ ମନସ୍କାମନା ନିଶ୍ଚୟ ପୂରଣ ହେବ ତେବେ ଆଶା କରୁଛୁ ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ନିଅନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିନିଅନ୍ତୁ ଧନ୍ୟବାଦ